କେଉଁ ଫଳ ଖାଇଲେ କ୍ୟାନ୍ସର ରୋଗର ଆଶଙ୍କା କମିଯାଏ? ଅପସନ୍ ଏ ସେଓ, ଅପସନ୍ ବି ପଣସ, ଅପସନ୍ ସି ଆମ୍ବ, ଅପସନ୍ ଡି ସୀତାଫଳ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସୀତାଫଳ। ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ମଣିଷ ଶରୀରର ସବୁଠାରୁ ବଡ଼ ଅଙ୍ଗ କେଉଁଟି? ଅପସନ୍ ଏ ଲିଭର, ଅପସନ୍ ବି ଚର୍ମ, ଅପସନ୍ ସି ମସ୍ତିଷ୍କ, ଅପସନ୍ ଡି ହୃଦୟ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚର୍ମ। ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ମଣିଷ ଶରୀରର କେଉଁ ଅଙ୍ଗରେ ରକ୍ତ ନଥାଏ? ଏ କର୍ଣ୍ଣିଆ, ବି ନଖ, ସି ଜିଭ, ଡି କାନ। ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଏ କର୍ଣ୍ଣିଆ ବା ଆଖି। ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, କେଉଁ ପରିବା ଖାଇଲେ ରକ୍ତ ସଫା ହୋଇଥାଏ? ଅପସନ୍ ଏ ବାଇଗଣ, ଅପସନ୍ ବି ଆଳୁ, ଅପସନ୍ ସି କଲରା, ଅପସନ୍ ଡି ଲାଉ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଲରା। ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, କେଉଁ ଜୀବର କ୍ଷୀର ପିଇଲେ ମସ୍ତିଷ୍କ ତୀକ୍ଷ୍ଣ ବା ତେଜ ହୋଇଥାଏ? ଏ ଗାଈ, ବି ମଇଁଷି, ସି ଛେଳି, ଡି ଓଟ। ସଠିକ୍ ଉତ୍ତର ଏ ଗାଈ।